ଚାଷୀଙ୍କୁ ଋଣ ଠକେଇ ଚୂନ ଲଗାଇଛନ୍ତି ଖୋଦ ସମବାୟ କର୍ମଚାରୀ। ଜାଲିଆତି କରି କୋଟି କୋଟି ଟଙ୍କା ଆତ୍ମସାତ, କାର୍ଯ୍ୟାନୁଷ୍ଠାନ ବଦଳରେ ଘଣ୍ଟ ଘୋଡ଼ାଉଛନ୍ତି ସରକାର। ଖୋର୍ଦ୍ଧା ଓ ବ୍ରହ୍ମପୁରରେ ତେଜୁଛି ଚାଷୀ ଅସନ୍ତୋଷ। ଚାଷୀଙ୍କ ଆକାଉଣ୍ଟକୁ ଆସିନାହିଁ ଟଙ୍କାଟିଏ, କିନ୍ତୁ ଚାଷୀଙ୍କ ଅଜାଣତରେ ତାଙ୍କ ନାମରେ ବର୍ଷ ବର୍ଷ ଧରି ଗଡ଼ୁଛି ଲକ୍ଷାଧିକ ଟଙ୍କାର ଋଣ। ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକ ଇଙ୍ଗିନାଠି ପଞ୍ଚାୟତରେ ଶତାଧିକ ଚାଷୀ ବଳରାମ ଯୋଜନାରେ ଋଣ ପାଇବାକୁ ସୋସାଇଟିକୁ ଯିବା ପରେ ଏକଥା ଜାଣି ମୁଣ୍ଡରେ ହାତ ଦେଇଛନ୍ତି। ପୂର୍ବ ଋଣ ନ ଶୁଝିଲେ ନୂଆ ଋଣ ମିଳିବ ନାହିଁ ବୋଲି ସଫା ସଫା କହିଛନ୍ତି ଦାୟିତ୍ୱରେ ଥିବା ଅଧିକାରୀ। ଚାଷୀ ଓ ଅଣଚାଷୀଙ୍କ ନାମରେ କୋଟି କୋଟି ଟଙ୍କାର ଋଣ କରି ଟଙ୍କା ହଡପ କରିଛନ୍ତି ଖୋଦ ସମବାୟ ସମିତି କର୍ମଚାରୀ। ବିଭିନ୍ନ ବାହାନା କରି ଚାଷୀଙ୍କଠାରୁ ଆଧାର କାର୍ଡ଼ ଓ ଦସ୍ତଖତ ସଂଗ୍ରହ କରି ମୁଣ୍ଡ ପିଛା 50,000ରୁ 1.5 ଲକ୍ଷ ଯାଏଁ ଋଣ କରାଯାଇଛି। ପଞ୍ଚାୟତର 173 ଜଣ ହିତାଧିକାରୀଙ୍କ ନାମରେ 2015-16 ମସିହାରେ ପୂର୍ବତନ ସୋସାଇଟି ସଭାପତି ଓ ସମ୍ପାଦକ 62 ଲକ୍ଷରୁ ଅଧିକ ଟଙ୍କା ଲୁଟିଥିବା ଅଭିଯୋଗ ହୋଇଛି। ମୋତେ ଏଇଠି ସେଇଠି ଦୁଇ ଥର ଧାଉଁଡ଼ା ଧାଉଁ କରୁଛନ୍ତି ହେଲା। ହେଲେ ମୋ ବାପା ନା ଆଡ଼େ, ସେ ଗୋଟେ 95 ବର୍ଷର ବୁଢ଼ା ହେଲା। ଆମେ ତିନି ଭାଇ, ତାଙ୍କୁ ତିନି ପୁଅ, ସେଥିଯୋଗୁଁ ଆମ ନନାକୁ ବାଡ଼ ପିଟା ଜୋର ତାଙ୍କେ ଦୁଇ ଭାଇ କଲେଣି। ହେଲେ ହେଲେ ମୁଁ ତା ପିତା ରଖିକି ତା କେତେ ରଖିଛି, ହଁ, ତା ନାଁରେ 97 ଲୋନ୍, ମୋ ନାଁରେ ଏବେ 70 ଅଛି ଆହୁରି ହେଲା। ଆମେ ଚଷାମାନଙ୍କୁ ଋଣମୁକ୍ତ ହେବା ପାଇଁ ଏକା ଦାବି କରୁଛୁ, ଯଦି ନ ହୁଏ ତେବେ ଆମେ ରାସ୍ତାକୁ ଓହ୍ଲେଇବୁ ନିଶ୍ଚିତ ଭାବରେ। ହଁ, ଆଜି ଗ୍ରିଭେନ୍ସରେ ଜିଲ୍ଲାପାଳକୁ ଜଣେଇଛୁ, ଯଦି ଓ ଶୁଝିଲେ ଭଲ କଥା, ନହେଲେ ରାସ୍ତା ରୋକ କରିବୁ। ଆଉ ଯଦି ସରକାର ତରଫରୁ ନୋଟିସ୍ ପଳେଇ ଆସେ କେତେ ଲୋକ ଆତ୍ମହତ୍ୟା କରିବେ ତାର କଳନା ନାହିଁ, ତେଣୁକରି ତୁରନ୍ତ ଏହାର ପଦକ୍ଷେପ ନେଇ ସେମାନଙ୍କୁ ଆରେଷ୍ଟ କରିବେ ବୋଲି ଆମର ବିନୀତ ଅନୁରୋଧ। ଇଙ୍ଗିନାଟି ସମବାୟ ସମିତିର ପୂର୍ବତନ ସମ୍ପାଦକ ବିଘ୍ନେଶ୍ୱର ଗୌଡ଼ ଓ ପୂର୍ବତନ ସଭାପତି ସୂର୍ଯ୍ୟକାନ୍ତ ନାୟକ ଚାଷୀ ଓ ଭୂମିହୀନଙ୍କ ନାଁରେ 1,00,000ରୁ ଉର୍ଦ୍ଧ୍ୱ ଟଙ୍କା ଋଣ କରାଇଥିବା ଅଭିଯୋଗ ସ୍ୱୀକାର କରିଛନ୍ତି ବର୍ତ୍ତମାନ ଦାୟିତ୍ୱରେ ଥିବା ସମ୍ପାଦକ। ଏପରିକି ଅନେକ ବୃଦ୍ଧ ବୃଦ୍ଧା ଓ ମୃତ ବ୍ୟକ୍ତିଙ୍କ ନାମରେ ମଧ୍ୟ ଋଣ କରି ଟଙ୍କା ହଡପ କରିଛନ୍ତି ପୂର୍ବତନ କର୍ମଚାରୀ। ଗାଁର 70 ବର୍ଷିଆ ଚନ୍ଦ୍ରମା ସେଠୀଙ୍କ ନାଁରେ 1,64,000 ଋଣ ରହିଥିବାରୁ ତାଙ୍କ ପୁଅ ବୋହୂ ତାଙ୍କୁ ଘରୁ ବାହାର କରିଦେଇଥିବା ସେ କହିଛନ୍ତି। ସେପଟେ ଜନଶୁଣାଣିରେ ଅଭିଯୋଗ ପରେ ଗଞ୍ଜାମ ଏସ୍ପି ମନମୋହନ ମୀନା ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ପ୍ରାୟ ଟଙ୍କା ଆନୁମାନିକ, ମୁଁ ତ ସବୁଯାକ ଆକୁରେଟ୍ କହିପାରିବିନି ସାର୍, 20 ବର ହେବ। ଆଉ ସାର୍ ଆଉ କ'ଣ କରିବେ, ଅଧିକ ତଦନ୍ତ କଲେ ଜଣାଯିବ ଯେ ସେ କିଏ କରିଛି, କ'ଣ କରୁଛନ୍ତି, କ'ଣ ନାହିଁ। ଆଉ ଏହା ବହୁତ ବଡ଼ ମାନେ ହଁ ସ୍କାମ୍ ବୋଲି ଜଣାପଡ଼ୁଛି, ତେଣୁ ତା'ର ସ୍ୱଚ୍ଛତ କେତେ ଅଛି, ଯଦି ପ୍ରପର୍ ଇନକ୍ୱାରି ହେଲେ ତା ଲୋକଲୋଚନକୁ ଆସିବ। ସେଥିପାଇଁ ଥିଲେ ନିଜେ ଏସ୍ପି ମହୋଦୟ ଉପସ୍ଥିତ ଥିଲେ ଏବଂ ସେ ସୁମୋଟ କଗ୍ନିଜାନ୍ସ ନେଇକି IAC ବେଲଗୁଣ୍ଠାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ତା'ର ପ୍ରପର୍ ଇନକ୍ୱାରି କରାଯାଉ। ଯଦି ଇନକ୍ୱାରି ପରେ ରିପୋର୍ଟ ଆସିଲା ଯେ କୌଣସି ପ୍ରକାର ସେଥିରେ ବିନିୟମ କାର୍ଯ୍ୟ ହେଇଛି ଏବଂ କିଛି ନିରୀହ ଲୋକଙ୍କ ନାଁରେ ଟଙ୍କା ଉଠୁଛି, ଡେଫିନେଟଲି ଯେଉଁମାନେ ଏଥିରେ ଲିପ୍ତ ଅଛନ୍ତି ତାଙ୍କ ଏଗେନଷ୍ଟ ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ୍ ହେବ। ଗଞ୍ଜାମ ପରି ଖୋର୍ଦ୍ଧା ଜିଲ୍ଲାର ସୁନ୍ଦରପୁର ସେବା ସମବାୟ ସମିତିରେ ମଧ୍ୟ ବ୍ୟାପକ ଅନିୟମିତତା ଅଭିଯୋଗ ହୋଇଛି। ଚାଷୀଙ୍କ ଅଜାଣତରେ ସମବାୟ ସମିତି ପିଅନ ସମ୍ପାଦକ ସେମାନଙ୍କ ନାମରେ ଚାଷ ଋଣ କରି ଟଙ୍କା ହଡପ କରିଥିବା କହିଛନ୍ତି ଭୂମିହୀନ ମହିଳା ଓ ଚାଷୀ। ଅଭିଯୋଗ ପରେ ଖୋର୍ଦ୍ଧା ସେବା ସମବାୟ ସମିତିର 2 ଜଣ ତଦନ୍ତକାରୀ ଅଧିକାରୀ ସୁନ୍ଦରପୁର ସେବା ସମବାୟ ସମିତିରେ ପହଞ୍ଚି ନଥିପତ୍ର ଯାଞ୍ଚ କରିଛନ୍ତି। ତେବେ ସୁଦ୍ଧା ଆମ ନାଁରେ ଏ ପ୍ରକାର ଘଟଲା କରିକିରି ସୂର୍ଯ୍ୟ ନାୟକ ବିଘ୍ନ ଗୌଡ଼ ଏ ପ୍ରକାର କରିଛନ୍ତି। ପରେ ଆମେ ଜାଣିଲୁ ଯେ ଲୋକେ ଯେତେବେଳେ ସମସ୍ତେ ଆସିଲେ ଏମିତି ଲୋନ୍ ହେଇଛି ବୋଲି, ସେଥିରେ ମୁଁ ମଧ୍ୟ ଆସିକିରି ତଦନ୍ତ କଲି, ଏଠି ପଚାରିଲି ପଚାରିଲି ଯେଉଁଠୁ ମୋ ନାଁରେ ମଧ୍ୟ ଆଜ୍ଞା ବାହାରିଛି 76,000, ମୋ ସ୍ତ୍ରୀ ନାଁରେ ବାହାରିଛି 95,000। ଯେଉଁ ଫାଇଲିଂ ଆସିଲା ତାପରେ କହିଲେ ଛାଡ଼ ହେଇଗଲା ବୋଲି, ଛାଡ଼ ହେଇଗଲା କହିଲି। ତାପରେ ଏବେ ମାସକ ପରେ ଖୋର୍ଦ୍ଧାରୁ ଗାଡ଼ି ଆସିକି ମୋ ଦୁଆରେ ଲଗାଇଲା, ମୋର ତ ଛାଡ଼ ହେଇଗଲା, ମୁଁ ପଇସା ସବୁ ଦେଇଦେଇଥିଲି, ଆଉ ପିଲା ସବୁ କାଗଜ ପାଇନି, ଫେରେ କ'ଣ ପଇସା ମୋର ଆସିଲା, ମୋ ଖାତାରେ ଦେଖିଲା ବେଳକୁ ଆଜ୍ଞା 40,000 ଟଙ୍କା ଲଗାଇଲି। ରାଜ୍ୟ ସରକାର ସ୍ୱଚ୍ଛ ଶାସନର ଡିଣ୍ଡିମ ପିଟୁଥିବା ବେଳେ ଦୁର୍ନୀତିଗ୍ରସ୍ତ ସମବାୟ ସମିତି କର୍ମଚାରୀଙ୍କ ଶିକାର ବନୁଛନ୍ତି ନିରୀହ ଚାଷୀ। ବର୍ଷ ବର୍ଷ ଧରି ଏଭଳି ସ୍କାମ୍ ଚାଲିଥିଲେ ମଧ୍ୟ ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉନଥିବାରୁ ସ୍କାମ୍ରେ ଶାସକ ଦଳ ନେତା ଓ ମନ୍ତ୍ରୀଙ୍କ ହାତ ଥିବା ସନ୍ଦେହ ବଢ଼ୁଛି। ସେପଟେ ଠକାମିର ଶିକାର ହୋଇଥିବା ନିରୀହ ଚାଷୀଙ୍କୁ ନ୍ୟାୟ ଦେବା ପାଇଁ ଦାବି ଜୋର ଧରିଛି।
ଭଞ୍ଜନଗରରୁ ଧନଞ୍ଜୟ ପଟ୍ଟନାୟକ ଓ ଖୋର୍ଦ୍ଧାରୁ ବିକ୍ରମ କେଶରୀ ସାହୁଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍।